ନାମଟିରେ ଉଚ୍ଚାରଣରେ ପ୍ରାଣର ଅପୂର୍ବ ଶାନ୍ତି ଓ ପ୍ରତୀକ ଜାତ ହୁଏ। ମୋ ସ୍ୱପ୍ନର ଭଦ୍ରକ ଏପରି ହେବା ଦରକାର ଯେଉଁଠି ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥିବ। କ୍ଷୁଧା ତୃଷା ଦାରିଦ୍ର୍ୟ ରୋଗମୁକ୍ତ ହେବ ମୋ ଭଦ୍ରକ, ଏହା ମୋର ସ୍ୱପ୍ନ। ମୁଁ ଚାହେଁ ଏପରି ଏକ ଭଦ୍ରକ ଯେଉଁଠି ଅଶିକ୍ଷା କୁସଂସ୍କାର ଅନ୍ୟାୟ ଅତ୍ୟାଚାର ମୁକ୍ତ ଥିବ। ମୋ ସ୍ୱପ୍ନ ଭଦ୍ରକ ଏପରି ହେବା ଦରକାର ଯେଉଁଠି ସର୍ବସାଧାରଣ ଜନସେବକ ଲୋକପ୍ରତିନିଧି ସରକାରୀ କର୍ମଚାରୀ ଆଦିଙ୍କ ମନରେ ଥିବ ନିର୍ମଳ ଓ ସମର୍ପିତ ଭାବନା। ମୋ ସ୍ୱପ୍ନର ଭଦ୍ରକ ଏପରି ହେବା ଦରକାର ଯେଉଁଠି ହିଂସା କପଟ ଛଳନା ନଥିବ। ମୋ ସ୍ୱପ୍ନର ଭଦ୍ରକ ସ୍ୱପ୍ନ ନ ରହି ସାକାର ହେଉ। ମୁଁ ଚାହେଁ ପ୍ରତିଷ୍ଠିତ ହେଉ ଏକ ଆଦର୍ଶ